ଜୟଗୁରୁ। ଠାକୁରଙ୍କର ବହୁ ପ୍ରକାର ଶିଷ୍ୟ ଭକ୍ତ ଅଛନ୍ତି। ଆଉ କିଏ କେମିତି ଠାକୁରଙ୍କୁ ପାଇଛନ୍ତି, ଠାକୁର କାହାକୁ କେମିତି କୃପା କରିଛନ୍ତି, ଏଇ ହିସାବରେ ଆମେ ବହୁ ଭକ୍ତଙ୍କ କଥା ଶୁଣି ଆସିଛେ। ଆଜି ଦେଖିବା ଏକ ଅଭିନବ ଭକ୍ତଙ୍କ କଥା। ସେମାନେ ହେଲେ ଆଦିନାଥ ସୂତ୍ରଧର ଏବଂ ସୌଦାମିନୀ ଦାସୀ। ଆମେ ଏହି ପ୍ରସଙ୍ଗଟି ଜାତିସ୍ମର କାହାଣୀ ଶ୍ରୀ ରବୀନ୍ଦ୍ର ଚନ୍ଦ୍ର ରାୟ ଭାଇଙ୍କ ଲେଖାରୁ ଆପଣମାନଙ୍କ ପାଖରେ ଅବଗତ କରାଉଛୁ। କେବଳ ପଥ ଚଲା ଆଉ ପଥ ଚଲା, ସନ୍ଧ୍ୟାଠାରୁ ଗଭୀର ରାତ୍ରି ପର୍ଯ୍ୟନ୍ତ ପ୍ରତ୍ୟହ ପଥ ଚଲା, ତାହାର ଆଉ ବିରାମ ନାହିଁ। କି ଶୀତ, କି ଗ୍ରୀଷ୍ମ, କି ବର୍ଷା, କୌଣସି ପ୍ରତି ଭ୍ରୂକ୍ଷେପ ନାହିଁ। ସାରାଦିନ ସାଂସାରିକ କର୍ମଜୀବନ, ଦିନ ଶେଷରେ ଘରକୁ ଫେରି ବିଶ୍ରାମ କରିବାର ମଧ୍ୟ ସମୟ ନାହିଁ। ସନ୍ଧ୍ୟା ପରେ ରାସ୍ତାକୁ ବାହାରି ପଡ଼ିବା, ତାପରେ କେବଳ ବାଟ ଚାଲିବା ଆଉ ଚାଲିବା ଆଉ ଚାଲିବା। ଏହା ଯେପରି ଖ୍ୟାପା ଖୁଞ୍ଜେ ଖୁଞ୍ଜେ ଫିରେ ପରଶ ପାଥର। ଓଷ୍ଠେ ଅଧର ଏତେ ଚାପି, ଅନ୍ତରେର ଦ୍ୱାର ଝାମ୍ପି, ରାତ୍ରି ଦିନ ତୀବ୍ର ଜ୍ୱାଲା ଜ୍ୱେଲେ ରାଖେ ଚୋଖେ। ଦୁଟା ନେତ୍ର ସଦା ଯେନ ନିଶାର ଖଦ୍ୟୋତ ହେନ, ଉଡ଼େ ଉଡ଼େ ଖୋଞ୍ଜେ କାରେ ନିଜେର ଆଲୋକେ। ରବୀନ୍ଦ୍ରନାଥଙ୍କର ପରଶ ପାଥର କବିତାରେ ବୈରାଗୀ ଜଣଙ୍କ ଅସତର୍କ ମୁହୂର୍ତ୍ତରେ ପରଶ ପଥରଟିକୁ ପାଇ ମଧ୍ୟ ହଜାଇ ଦେଇଥିଲେ। କିନ୍ତୁ ଆମର ଉଲ୍ଲିଖିତ ବୈରାଗୀ ଜଣକ ପଦଯାତ୍ରା ସାଧନାରେ ସିଦ୍ଧିଲାଭ କରି ଯେଉଁ ପରଶ ପଥର ଲାଭ କରିଥିଲେ, ସେଥିରେ ଏକ ସଙ୍ଗେ ଦୁଇଟି ଜୀବନ ପ୍ରାକୃତ ଜୀବନରୁ ସ୍ୱର୍ଣ୍ଣମୟ ଦିବ୍ୟ ଜୀବନରେ ରୂପାନ୍ତରିତ ହୋଇଥିଲା। ଅପର ବ୍ୟକ୍ତିଟି ଯିଏ, ସେ ହିଁ ପ୍ରକୃତ ପକ୍ଷରେ ଆମର ଏହି ପଥଚଲା ବୈରାଗୀଙ୍କର ପ୍ରଯୋଜକ କର୍ତ୍ରୀ। ସେ ପ୍ରତ୍ୟହ ରାତ୍ରିରେ ଗୃହ ଦ୍ୱାରରେ ଅତନ୍ଦ୍ର ଭାବରେ ବସି ରହିଥାନ୍ତି ତାଙ୍କର ସ୍ୱପ୍ନଦୃଷ୍ଟ ପରଶମଣିର ପ୍ରାପ୍ତି ସମ୍ବାଦ ପ୍ରତୀକ୍ଷାରେ। ତାଙ୍କର ଦୃଢ଼ ବିଶ୍ୱାସ, ସେ ତାଙ୍କୁ ନିଶ୍ଚୟ ପାଇବେ। ନାମ ଜଣା ନାହିଁ, ଠିକଣା ଜଣା ନାହିଁ, କେବଳ ମାତ୍ର ସ୍ୱପ୍ନରେ ତାଙ୍କୁ ଦେଖିଛନ୍ତି। ତଥାପି ତାଙ୍କର ଦୃଢ଼ ବିଶ୍ୱାସ, ସେ ତାଙ୍କୁ ନିଶ୍ଚୟ ପାଇବେ। କିପରି ତାଙ୍କୁ ପାଇବେ? ତାଙ୍କୁ ଖୋଜିବାକୁ ହେବ, ତେବେ ଯାଇ ତାଙ୍କୁ ଲାଭ କରିହେବ। ଏ କଥା ସେ ତାଙ୍କର ସ୍ୱାମୀଙ୍କୁ କହିଲେ। ସ୍ୱାମୀ କହିଲେ, ସେ ସ୍ୱପ୍ନ ମିଥ୍ୟା। ଅସମ୍ଭବ କଥା ପାଇଁ କାହିଁକି ଏତେ ଜିଦି କରୁଛ? ଯାହାଙ୍କର ନାମ ଜଣା ନାହିଁ, ଠିକଣା ଜଣା ନାହିଁ, ଯାହାଙ୍କୁ କେବଳ ତୁମେ ହିଁ ସ୍ୱପ୍ନରେ ଦେଖିଛ, ତାଙ୍କୁ ମୁଁ କିପରି ଚିହ୍ନିବି? ସ୍ତ୍ରୀ କହିଲେ, ତୁମକୁ ଚିହ୍ନିବାକୁ ହେବ ନାହିଁ, ସେ ହିଁ ତୁମକୁ ଚିହ୍ନାଇ ଦେବେ। ଯେ କୃପା କରି ମୋତେ ଦର୍ଶନ ଦେଇ କହିଛନ୍ତି, ମା ତୁମେ କାନ୍ଦନା, ମୋର 4 ଖଣ୍ଡ ବହି ମୁଁ ତୁମକୁ ଶିଖାଇ ଦେବି। ସେ କ'ଣ ମୋ ପାଖକୁ ନ ଆସି ରହିପାରିବେ? ତାଙ୍କୁ ଆମେ ନିଶ୍ଚୟ ପାଇବା। ତଥାପି ଆମର ତ କିଛି କର୍ତ୍ତବ୍ୟ ଅଛି। ସେହି କର୍ତ୍ତବ୍ୟ ହେଉଛି ତାଙ୍କୁ ଖୋଜିବା। ସ୍ୱାମୀ ଅବିଶ୍ୱାସ ସ୍ୱରରେ କହିଲେ, ତୁମର ସ୍ୱପ୍ନ ଯେ ମିଛ, ତାହାର ପ୍ରମାଣ ହେଲା, ଯାହାର ଅକ୍ଷର ଜ୍ଞାନ ନାହିଁ, ତାକୁ ସେ ତାଙ୍କର 4 ଖଣ୍ଡ ବହି ଶିଖାଇ ଦେବେ ବୋଲି କହିଛନ୍ତି। ଏପରି ହାସ୍ୟକର ଯାହାଙ୍କ କଥା, ତାଙ୍କୁ ମୋତେ ଖୋଜିବାକୁ ହେବ? ସ୍ତ୍ରୀ କହିଲେ, ତାହେଲେ ତାଙ୍କୁ ଖୋଜିବାକୁ ମୋତେ ହିଁ ରାସ୍ତାକୁ ବାହାରିବାକୁ ହେବ। ସ୍ୱାମୀ କହିଲେ, ତୁମେ ଘରର ବୋହୂ, ଏ ଭାବରେ ରାସ୍ତାକୁ ବାହାରିଲେ ଲୋକମାନେ କ'ଣ କହିବେ? ଏହା ଶୁଣି ସ୍ତ୍ରୀ ଉତ୍ତର ଦେଲେ, ତୁମର ଚିନ୍ତା କରିବା ଦରକାର ନାହିଁ। ସମସ୍ତଙ୍କୁ କହିବ ମୋ ସ୍ତ୍ରୀ ପାଗଳ ହୋଇ ରାସ୍ତାରେ ବୁଲୁଛି। ଅଗତ୍ୟା ସ୍ୱାମୀ ତାଙ୍କର ନିଃସନ୍ତାନ ସ୍ତ୍ରୀଙ୍କର ମନରକ୍ଷା କରିବାକୁ ପ୍ରତ୍ୟହ କର୍ମକ୍ଳାନ୍ତ ଦିବସର ଶେଷରେ ସନ୍ଧ୍ୟା ପରେ ରାସ୍ତାକୁ ଆସି କେବଳ ଘୂରି ବୁଲନ୍ତି। ରାସ୍ତାରେ କେବଳ ଚାଲି ଚାଲି ବୁଲିବା ସେତେବେଳେ ତାଙ୍କର ଅଭ୍ୟାସରେ ପରିଣତ ହୋଇଗଲା। ଆଉ ସ୍ତ୍ରୀ ନିତ୍ୟ ବିନିଦ୍ର ରଜନୀ ଯାପନ କରି ସେହି ପରଶମଣି ପ୍ରାପ୍ତି ପ୍ରତୀକ୍ଷାରେ ବସି ରହନ୍ତି। ତାଙ୍କର ମନରେ ଯେପରି ଝଙ୍କୃତ ହୁଏ,
তোরা শুনি শুনি কি শুনি শুনি তার পায়ের ধ্বনি, এ যে আসে আসে আসে। দুঃখের পরে পরম দুঃখে তারি চরণ বাজে বুকে, সুখে কখন বুলিয়ে সে দেয় পরশমণি, সে যে আসে আসে আসে। 4 নম্বর ଜରିଆଟୁଲି ଲେନ୍, ଢାକା ସହରର ଏକ ସଂକୀର୍ଣ୍ଣ ରାସ୍ତା ପାର୍ଶ୍ୱବର୍ତ୍ତୀ ଗୋଟିଏ ବସାଘର। ଦିନେ ସନ୍ଧ୍ୟା ପରେ ଜଣେ ସନ୍ନ୍ୟାସୀ ସେହି ଗୃହଟିର ରାସ୍ତା ପାଖ କୋଠରୀରେ ଗୋଟିଏ ପ୍ରତିକୃତି ସମ୍ମୁଖରେ ଆରତି କରୁଥିଲେ। ଆରତି ଶେଷରେ ଦେଖିଲେ ଜଣେ ଲୋକ ଘର ଝରକା ସେପାଖରେ ରାସ୍ତାରେ ଠିଆ ହୋଇଛି। ସନ୍ନ୍ୟାସୀ ଜଣକ ନିଜ କାର୍ଯ୍ୟରେ ଅନ୍ୟ ଘରକୁ ଚାଲିଗଲେ। କିଛି ସମୟ ପରେ ସେ ଘରକୁ ଫେରିଆସି ଦେଖିଲେ ଲୋକଟି ପୂର୍ବ ସ୍ଥାନରେ ଠିଆ ହୋଇ ଏକ ଦୃଷ୍ଟିରେ ଘର ଭିତରକୁ ଚାହିଁ ରହିଛି। ସୌଜନ୍ୟବଶତଃ ସେ ତାକୁ ଘର ଭିତରକୁ ଡାକି ବସାଇଲେ। ନୀରବରେ କିଛି ସମୟ ବସି ରହି ଲୋକଟି ଉଠି ଚାଲିଗଲା। ତା ପରଠାରୁ ପ୍ରତିଦିନ ସେହି ଲୋକଟି ସ୍ୱେଚ୍ଛାରେ ସନ୍ଧ୍ୟା ପରେ ସେହି ଘରକୁ ଆସି ନୀରବରେ ବସି ରହେ ଏବଂ ବେଶ କିଛି ସମୟ ବସିବା ପରେ ଉଠି ଚାଲିଯାଏ। ସନ୍ନ୍ୟାସୀ ଭାବନ୍ତି ଲୋକଟି ରହସ୍ୟମୟ। ଦିନେ ସେ ନିଜେ ତା ସହିତ ପ୍ରଥମ କଥାବାର୍ତ୍ତା ଆରମ୍ଭ କଲେ। ଆପଣଙ୍କୁ ବୋଧହୁଏ ଏଠାରେ ଭଲ ଲାଗୁଛି, ତେଣୁ ପ୍ରତିଦିନ ଏଠାକୁ ଆସୁଛନ୍ତି। ଲୋକଟି ନିର୍ବିକାର ଭାବରେ କହିଲା, ଭଲ ଲାଗୁଛି ବୋଲି ଏଠାକୁ ଆସୁନାହିଁ। ସନ୍ନ୍ୟାସୀ କୌତୂହଳୀ ହୋଇ ପ୍ରଶ୍ନ କଲେ, ତେବେ କାହିଁକି ଆସୁଛନ୍ତି? ଲୋକଟି ଉତ୍ତର ଦେଲା, ସମୟ କଟାଇବାକୁ। ଅନେକ ଦିନ ପରେ ସମୟ କଟାଇବାକୁ ଗୋଟାଏ ଭଲ ସ୍ଥାନ ପାଇଅଛି। ସନ୍ନ୍ୟାସୀ ଭାବିଲେ ଲୋକଟି ବୋଧହୁଏ ପ୍ରକୃତିସ୍ଥ ନୁହେଁ। ତଥାପି ପଚାରିଲେ, ଆପଣଙ୍କ କଥା ମୁଁ ବୁଝିପାରୁନାହିଁ। ଘଟଣାଟା କ'ଣ ଖୋଲି କୁହନ୍ତୁ ତ। ଲୋକଟି ଆକ୍ଷେପ କରି କହିଲା, ପାଗଳୀ ସ୍ତ୍ରୀର କଥାରେ ପଡ଼ି ଆଜି ମୋର ଏହି ଅବସ୍ଥା। ତେବେ ମୋର ପଥ ଚଲା ଶେଷ ହେବ କିଏ ଜାଣେ? ହୁଏତ ଏହି ଭାବରେ ମୋର ଜୀବନଟା ଶେଷ ହୋଇଯିବ। କେତେ ସମୟ ବା ଏଠାରେ ରହିପାରିବି? ପୁଣି ତ ମୋତେ ଯାତ୍ରା କରିବାକୁ ହେବ। କେବଳ ଚାଲିବାକୁ ହେବ ଯେପର୍ଯ୍ୟନ୍ତ ପାଦ ଅବସାନ ହୋଇଛି। ସନ୍ନ୍ୟାସୀଙ୍କ ନିକଟରେ ଘଟଣାଟି ଅତି ରହସ୍ୟମୟ ଓ ଜଟିଳ ହୋଇ ଉଠିଲା। ଦୁର୍ନିବାର କୌତୂହଳବଶତଃ ସେ କହିଲେ, ଯଦି ଆପତ୍ତି ନଥାଏ ତେବେ ଘଟଣାଟି କ'ଣ ଖୋଲି କୁହନ୍ତୁ ନା। ଲୋକଟି ତାପରେ କହିବାକୁ ଲାଗିଲେ, ସ୍ତ୍ରୀ ଓ ମାଆକୁ ନେଇ ମୋର ସଂସାର। ଦିନେ ସ୍ତ୍ରୀ କହିଲା, ଦୀକ୍ଷା ନେବା ଆମର ପ୍ରୟୋଜନ। ଦୀକ୍ଷା ନ ହେଲେ ମୁକ୍ତି ହୁଏ ନାହିଁ। ମୁଁ କହିଲି, ମୁକ୍ତି ଫୁକ୍ତି ମୁଁ ବୁଝେ ନାହିଁ, ବୁଝିବାର ପ୍ରୟୋଜନ ମଧ୍ୟ ନାହିଁ। ଜନ୍ମ ଓ ମୃତ୍ୟୁ, ଏଇ ତ ଜୀବନ। ତାପରେ ସେ କହିଲା, ତାହେଲେ ଭଗବାନଙ୍କୁ କିପରି ପାଇବା? ଜନ୍ମ ମୃତ୍ୟୁର ଯନ୍ତ୍ରଣାରୁ ରକ୍ଷା ପାଇବା କିପରି? କେବଳ ମୋ ପାଇଁ ନୁହେଁ, ତୁମକୁ ମଧ୍ୟ ଦୀକ୍ଷା ନେବାକୁ ହେବ। ଛାଡ଼ିବାର ଲୋକ ସେ ନୁହେଁ। ଅଗତ୍ୟା ମୋତେ ରାଜି ହେବାକୁ ପଡ଼ିଲା। ଆମର କୁଳଗୁରୁଙ୍କୁ ଖୋଜି ଖୋଜି ଘରକୁ ଆଣିଲି। ଦୀକ୍ଷା ଦେଇ ସେ ଚାଲିଗଲେ। ଗୋଟିଏ ମାସ ନ ଯାଉଣୁ ଆମେ ବୃଦ୍ଧ ଗୁରୁଦେବଙ୍କ ପରଲୋକ ଗମନର ସମ୍ବାଦ ପାଇଲୁ। ସେହି ଖବର ଶୁଣି ମୋ ସ୍ତ୍ରୀ କାନ୍ଦି ଆକୁଳ ହୋଇ ପଡ଼ିଲେ। ସେ କ୍ରନ୍ଦନ ଆଉ ବନ୍ଦ ହେବାର ନୁହେଁ। ଦିନ ପରେ ଦିନ ଚକ୍ଷୁରୁ ଅବିରାମ ଭାବରେ ଅଶ୍ରୁ ଝରିବାକୁ ଲାଗିଲା। ଖାଇବା ପିଇବା ଠିକ୍ ଭାବରେ କରେ ନାହିଁ। ଦିନରେ ରାତିରେ ନିଦ ମଧ୍ୟ ନାହିଁ। ମୁହଁରେ କେବଳ ଗୋଟିଏ କଥା, ଗୁରୁଦେବଙ୍କ ନିକଟରୁ ଦୀକ୍ଷା ପାଇଲି, ଶିକ୍ଷା ତ ପାଇଲି ନାହିଁ। ଗୁରୁଦେବଙ୍କ ନିକଟରୁ ମୋର ଅନେକ କିଛି ପାଇବାର ବାକି ରହିଗଲା। ଏ ଜୀବନରେ ଆଉ କ'ଣ ତାହା ହୋଇପାରିବ? ତାକୁ କେତେ ବୁଝାଇଲି। ଗୁରୁଦେବଙ୍କର ଚାଲିଯିବାର ସମୟ ହୋଇଥିଲା, ତେଣୁ ସେ ଚାଲିଗଲେ। ଏଥିପାଇଁ ଦୁଃଖ କରିବାର କ'ଣ ଅଛି? କିନ୍ତୁ କିଏ କାହା କଥା ଶୁଣୁଛି? ତାର ହାବଭାବ ଦେଖି ମୋର ମନେ ହେଉଥିଲା ଯେ ଉନ୍ମାଦ ହେବାକୁ ତାର ଆଉ ବେଶୀ ଡେରି ନାହିଁ। ଏହି ଭାବରେ ବେଶ କିଛି ଦିନ ଅତିକ୍ରାନ୍ତ ହେବା ପରେ ଦିନେ ସକାଳୁ ଉଠି ଦେଖିଲି ସେ ନିଦରେ ଶୋଇଛି। ଭାବିଲି ଏତେ ଦିନ ପରେ ଯାହା ହେଉ ଘରେ ଶାନ୍ତି ଫେରିଲା। ଥିଲୁ କେଜାଣି, ଯାହା ଫଳରେ ସଂସାର ଅଶାନ୍ତିରେ ଭରିଗଲା। କିଛି ସମୟ ପରେ ହଠାତ୍ ଚମକି ନିଦରୁ ଉଠି ସେ ମୋତେ କହିଲା, ଆହେ ଶୁଣୁଛ, ଏବେ ମୁଁ ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଲି।
ତା କଥା ଶୁଣି ମୋର କୌତୂହଳ ହେଲା। ସେତେବେଳେ କିଏ ଜାଣିଥିଲା ସେ ଦେଖିଥିବା ସେଇ ସ୍ୱପ୍ନ ହିଁ ମୋର କାଳ ହେବ। ମୋ ଜୀବନରେ ଆଶାହୀନ, ଭରସାହୀନ, ସୀମାହୀନ କାଳରାତ୍ରି ମାଡ଼ି ଆସିବ, ସେ ତାର ସ୍ୱପ୍ନ ବର୍ଣ୍ଣନା କଲା। ତା ଭାଷାରେ କହୁଛି। ଗୋଟିଏ ଅତି ସୁନ୍ଦର ଫୁଲ ବଗିଚା, ମୁଁ ତାରି ଭିତରେ ବୁଲୁଥାଏ। ହଠାତ୍ ଦେଖିଲି ମୋ ବିପରୀତ ଦିଗରୁ ମୋ ଆଡ଼କୁ ଜଣେ ସନ୍ନ୍ୟାସୀ ଆଗେଇ ଆସୁଛନ୍ତି। ମୋ ନିକଟକୁ ଆସି ସେ କହିଲେ, ମା, ତୁମେ ଆଉ କାନ୍ଦ ନାହିଁ। ମୋର 4 ଖଣ୍ଡ ବହି ଅଛି, ମୁଁ ତୁମକୁ ତାହା ଶିଖାଇ ଦେବି। ଏତିକି କହି ସେ ଅଦୃଶ୍ୟ ହୋଇଗଲେ। ଆଗନ୍ତୁକ ଯେଉଁ ସନ୍ନ୍ୟାସୀଙ୍କ ନିକଟରେ ତାଙ୍କ ଜୀବନର ଏହି କାହାଣୀ ବର୍ଣ୍ଣନା କରୁଥିଲେ, ସେ 4 ଖଣ୍ଡ ବହି କଥାଟି ଶୁଣି ଚମକି ପଡ଼ିଲେ। କୌତୂହଳୀ ହୋଇ ସେ କାହାଣୀର ପରବର୍ତ୍ତୀ ଅଂଶ ଶୁଣିବାକୁ ଲାଗିଲେ। ଆଗନ୍ତୁକ ତାଙ୍କୁ କହିଲେ, କେତେ ଭାବରେ ସ୍ତ୍ରୀକୁ ବୁଝାଇଲି ଯେ ଏ ସ୍ୱପ୍ନ ସତ ନୁହେଁ। ଜଣେ ନିରକ୍ଷର ଲୋକକୁ କେହି କ'ଣ 4 ଖଣ୍ଡ ବହି ଶିଖାଇ ଦେଇ ପାରନ୍ତି? ଯାହାଙ୍କର ଚେହେରା ମୁଁ ଦେଖି ନାହିଁ, ଯାହାଙ୍କର ନାଁ ଗାଁ ଠିକଣା ମୋତେ ଜଣା ନାହିଁ, ତାଙ୍କୁ ମୁଁ କିପରି ଖୋଜି ବାହାର କରିବି? ଆପଣ କହିପାରିବେ କି? ଏହା କ'ଣ ଅସମ୍ଭବ ପଛରେ ଦୌଡ଼ି ଦୌଡ଼ି ନିଜ ଜୀବନକୁ ନିଃଶେଷ କରିଦେବା ନୁହେଁ କି? କିନ୍ତୁ କିଏ କାହା କଥା ଶୁଣେ? ପ୍ରଥମେ ମିନତି, ତାପରେ ଜିଦ୍। ଶେଷରେ ଭାବିଲି, ତା ଜିଦ୍ ରଖିବା ପାଇଁ ମୁଁ ଯଦି ଏ ଭାବରେ ରାସ୍ତାରେ ନ ବୁଲେ, ତେବେ ସେ ହୁଏତ ଦିନେ ସତକୁ ସତ ପାଗଳୀ ହୋଇ ରାସ୍ତାରେ ବୁଲିବ। ସନ୍ନ୍ୟାସୀ ଲୋକଟିର ଏହି କାହାଣୀ ନୀରବରେ ଶୁଣିବା ପରେ ତାଙ୍କୁ କହିଲେ, ସମ୍ମୁଖରେ ଯାହାଙ୍କର ବିଗ୍ରହ ଦେଖୁଛନ୍ତି, ସେ ହେଉଛନ୍ତି ମୋର ଗୁରୁଦେବ। ତାଙ୍କର ଲେଖା 4 ଖଣ୍ଡ ବହି ଅଛି। ସେହି 4 ଖଣ୍ଡ ବହିରେ ତାଙ୍କର 4 ପ୍ରକାରର ବିଗ୍ରହ ଅଛି। ସେଇ ବହି ନେଇ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଦେଖାଇ ପାରନ୍ତି। ଯଦି କୌଣସି ବିଗ୍ରହ ସହିତ ତାଙ୍କର ସ୍ୱପ୍ନଦୃଷ୍ଟ ସନ୍ନ୍ୟାସୀଙ୍କର ଚେହେରା ମିଶି ଯାଇପାରେ। ଯୋଗୀ ଗୁରୁ, ଜ୍ଞାନୀ ଗୁରୁ, ତାନ୍ତ୍ରିକ ଗୁରୁ ଦିନକୁ ଖଣ୍ଡେ ଲେଖାଏ 3 ଦିନ 3 ଖଣ୍ଡ ବହି ଲୋକଟିକୁ ତାଙ୍କର ସ୍ତ୍ରୀଙ୍କୁ ଦେଖାଇବା ପାଇଁ ଦିଆଗଲା। ମାତ୍ର 3 ଦିନ ଧରି ନୈରାଶ୍ୟଜନକ ଉତ୍ତର ଆସିଲା, ନା, ଏ ବିଗ୍ରହ ସହିତ ସ୍ୱପ୍ନଦୃଷ୍ଟ ସନ୍ନ୍ୟାସୀଙ୍କର ଚେହେରାର ସାମଞ୍ଜସ୍ୟ ନାହିଁ। ଚତୁର୍ଥ ଦିନ ଲୋକଟି ନେଲା ପ୍ରେମିକ ଗୁରୁ ବହିଟି। ପରଦିନ ଆକାଶର ଚାନ୍ଦ ହାତରେ ପାଇବା ପରି ଉତ୍ଫୁଲ୍ଲ ହୋଇ ଆସି କହିଲା, ଏହାଙ୍କୁ ହିଁ ମୋ ସ୍ତ୍ରୀ ସ୍ୱପ୍ନରେ ଦେଖିଛି। ବିଗ୍ରହ ଦେଖିବା ମାତ୍ରେ ସେ ଆନନ୍ଦରେ ଆତ୍ମହରା ହୋଇ କହିଲା, ଏ ହିଁ ମୋତେ ସ୍ୱପ୍ନରେ ଦର୍ଶନ ଦେଇ ଆଶ୍ୱସ୍ତ କରିଛନ୍ତି। ତୁମେ ପରା କହୁଥିଲ ମୋ ସ୍ୱପ୍ନ ମିଥ୍ୟା। ଏବେ ମୁଁ ନିଶ୍ଚିନ୍ତ ହେଲି, ଆଉ ତୁମର ପରିଶ୍ରମ ମଧ୍ୟ ସାର୍ଥକ ହେଲା। ସନ୍ନ୍ୟାସୀ ତାଙ୍କୁ ଆଶ୍ୱସ୍ତ କରି କହିଲେ, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଠାକୁର 1 ମାସ ପରେ ଢାକାକୁ ଆସିବେ। ଆସିବାର ନିର୍ଦ୍ଦିଷ୍ଟ ଦିନ ମଧ୍ୟ ସେ ଜଣାଇ ଦେଇ ସେହିଦିନ ସନ୍ଧ୍ୟା ପରେ ସେଠାକୁ ଆସିବାକୁ କହିଲେ। ନିର୍ଦ୍ଦିଷ୍ଟ ଦିନଟି ଯେପରି ସେମାନଙ୍କ ପାଖକୁ ସହଜରେ ଆସିବାକୁ ଚାହେଁ ନାହିଁ, ସେମାନଙ୍କର ଏହିପରି ମନେ ହେଉଥିଲା। ଅବଶେଷରେ ଆସିଗଲା ସେହି ବହୁ ପ୍ରତୀକ୍ଷିତ ଦିନଟି। ସେଦିନ ସନ୍ଧ୍ୟା ପରେ ସ୍ୱାମୀ ସ୍ତ୍ରୀ ଉଭୟ ସେଠାରେ ଉପସ୍ଥିତ ହୋଇ ଦେଖିଲେ, ଶ୍ରୀ ଶ୍ରୀ ଠାକୁର ଚେୟାରରେ ଉପବେଶନ କରିଛନ୍ତି। ତଳେ ପୁରୁଷ ଓ ମହିଳା ଭକ୍ତମାନେ ପୃଥକ ଭାବରେ ବସିଛନ୍ତି। ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରି 2 ଦିଗରେ ବସି ପଡ଼ିଲେ। ରାତ୍ରି ବଢ଼ିବାକୁ ଲାଗିଲା। ଭକ୍ତମାନେ ଜଣେ ଜଣେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରି ସେଦିନ ପାଇଁ ବିଦାୟ ନେଲେ। କେବଳ 2 ଦିଗରେ ବସି ରହିଲେ ସେହି ସ୍ୱାମୀ ସ୍ତ୍ରୀ 2 ଜଣ। ସ୍ତ୍ରୀ ଜଣକ ନୀରବରେ ଅବିଶ୍ରାନ୍ତ କାନ୍ଦିବାରେ ଲାଗିଥାନ୍ତି। ଶ୍ରୀ ଶ୍ରୀ ଠାକୁର ତାଙ୍କ ଆଡ଼କୁ ଚାହିଁ କହିଲେ, ତୁମେ କାନ୍ଦୁଛ କାହିଁକି? ମୁଁ ତ ତୁମକୁ କହିଛି ମୋର 4 ଖଣ୍ଡ ବହି ତୁମକୁ ଶିଖାଇ ଦେବି।
ତାପରେ ସ୍ୱାମୀଙ୍କୁ ଚାହିଁ କହିଲେ, ତୁମେ ଦୁଇଜଣ କାଲି ସକାଳେ ସ୍ନାନ କରି ଏଠାକୁ ଆସିବ। ପରଦିନ ସକାଳେ ଦୁଇଜଣ ସେଠାକୁ ଯାଇ ଦେଖିଲେ କାହାର ଦୀକ୍ଷା ନିମନ୍ତେ ଆୟୋଜନ ପ୍ରସ୍ତୁତ। ଶ୍ରୀ ଶ୍ରୀ ଠାକୁର ଅପେକ୍ଷା କରିଛନ୍ତି। ସମସ୍ତ ଆୟୋଜନ ଯେ ସେମାନଙ୍କ ପାଇଁ ଏକଥା ସେମାନେ ଜାଣିପାରିଲେ ଯେତେବେଳେ ସେଠାକୁ ଯିବା ପାଇଁ ସେମାନଙ୍କୁ ଡକାଗଲା। କୂଳଗୁରୁ ପ୍ରଦତ୍ତ ମନ୍ତ୍ର ପୁନର୍ବାର ପ୍ରଦାନ କରି ଶ୍ରୀ ଶ୍ରୀ ଠାକୁର ସେମାନଙ୍କୁ ଅଭିଷିକ୍ତ କଲେ। ଉଲ୍ଲିଖିତ ପରଶ ପଥର ସନ୍ଧାନରେ ଘୁରି ବୁଲୁଥିବା ବୈରାଗୀ ଜଣକ ହେଉଛନ୍ତି ଆଦିନାଥ ସୂତ୍ରଧର, ସ୍ତ୍ରୀଙ୍କର ନାମ ସୌଦାମିନୀ ଦାସୀ ଏବଂ ପୂର୍ବୋକ୍ତ ସନ୍ନ୍ୟାସୀ ହେଉଛନ୍ତି ଶ୍ରୀମତ୍ ସ୍ୱାମୀ ପ୍ରେମାନନ୍ଦ ସରସ୍ୱତୀ। ଭାୱାଲ ପ୍ରଗଣାର ଜାଲନି ଗ୍ରାମରେ ମଧ୍ୟ ବଙ୍ଗଳା ସାରସ୍ୱତ ଆଶ୍ରମ ପ୍ରତିଷ୍ଠିତ ହେବା ପୂର୍ବରୁ ସେ ଢାକାର ଜରିଆଟୁଲି ଲେନ୍ର ଏହି ଭଡ଼ା ଘରେ ଅସ୍ଥାୟୀ ଆଶ୍ରମ କରିଥିଲେ। ଅଭିଷିକ୍ତ ହେବା ପରେ ଆଦିନାଥ ଭାଇ ସ୍ତ୍ରୀଙ୍କୁ ପଚାରିଥିଲେ, ଠାକୁର କିପରି ଆମ କୁଳଗୁରୁ ପ୍ରଦତ୍ତ ମନ୍ତ୍ର କଥା ଜାଣିଲେ? ଉତ୍ତରରେ ସ୍ତ୍ରୀ କହିଥିଲେ, ଯେ ଏତେ କିଛି କରିପାରନ୍ତି ତାଙ୍କ ପକ୍ଷରେ ଆମ କୁଳଗୁରୁ ଦେଇଥିବା ମନ୍ତ୍ର ଜାଣିବା କିଛି ଆଶ୍ଚର୍ଯ୍ୟର କଥା ନୁହେଁ। ଯାହାଙ୍କର ଅକ୍ଷର ଜ୍ଞାନ ନାହିଁ ତାଙ୍କୁ ତାଙ୍କର ଚାରିଖଣ୍ଡ ବହି ଶିଖାଇ ଦେଇ କିପରି ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଥିଲେ? ଆଧ୍ୟାତ୍ମିକ ଜଗତରେ ଏହା ଏକ ରହସ୍ୟମୟ ସୂକ୍ଷ୍ମ କାହାଣୀ। ଏହାର ଦୃଷ୍ଟାନ୍ତ ଅତୀତରେ ଥିଲା ଆଉ ବର୍ତ୍ତମାନ ମଧ୍ୟ ଅଛି। ଗୁରୁ ବା ଦୈବ କୃପାରେ ଅସମ୍ଭବ ମଧ୍ୟ ସମ୍ଭବ ହୁଏ। ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟ ତ୍ରୋଟକାଚାର୍ଯ୍ୟ, ବର୍ତ୍ତମାନ ଯୁଗର ଶ୍ରୀ ରାମକୃଷ୍ଣ ଦେବ, ଶ୍ରୀ ମା ଆନନ୍ଦମୟୀ ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ। କୃପାଧାରା ବର୍ଷଣର ଆଧାର ପ୍ରସ୍ତୁତି ଏବଂ ଉପଯୁକ୍ତ ସମୟ ନିମନ୍ତେ ପ୍ରତୀକ୍ଷା କରିବା ମଧ୍ୟ ପ୍ରୟୋଜନ। ଗ୍ରୀଷ୍ମର ରୌଦ୍ର ତାପ ପରେ ହିଁ ଆସେ ବର୍ଷାର ଶାନ୍ତିଧାରା। ଅପରାବିଦ୍ୟା ଏବଂ ପରାବିଦ୍ୟା ଲାଭ କରିବା ପଦ୍ଧତିରେ ମଧ୍ୟ ପାର୍ଥକ୍ୟ ରହିଛି। ପରାବିଦ୍ୟା ସମ୍ପୂର୍ଣ୍ଣ ଗୁରୁମୁଖୀ, ପୁନଶ୍ଚ ସମର୍ଥ ବ୍ରହ୍ମବିଦ୍ ସଦ୍ଗୁରୁ ବାକ୍ଶକ୍ତି ବ୍ୟତୀତ ମଧ୍ୟ ଶିଷ୍ୟ ହୃଦୟରେ ଇଚ୍ଛାଶକ୍ତି ଦ୍ୱାରା ଅନାହତ ସ୍ପନ୍ଦନ ସୃଷ୍ଟି କରି ତାକୁ ବାଙ୍ମୟ କରିଦେଇ ପାରନ୍ତି। ସେତେବେଳେ ମୂକ ମଧ୍ୟ ମୁଖର ହୋଇଉଠେ। ତନ୍ତ୍ର, ଯୋଗ, ଜ୍ଞାନ ଓ ପ୍ରେମ ଭକ୍ତି ବାହ୍ୟତଃ ଭିନ୍ନ ଭିନ୍ନ ପନ୍ଥା ହେଲେ ମଧ୍ୟ ଗୋଟିଏ ମହାସତ୍ୟ ଉପଲବ୍ଧିର ବିଭିନ୍ନ ଉପାୟ ମାତ୍ର। ସେହି ମୂଳ ସତ୍ୟ ଯେତେବେଳେ ଦିବ୍ୟ ଶକ୍ତି ପ୍ରଭାବରେ କୋରକାବୃତ ହୃଦୟରେ ଧୀରେ ଧୀରେ ଆବରଣମୁକ୍ତ ହେବାକୁ ଲାଗେ, ସେତେବେଳେ ଆଧାରଟି ଦିବ୍ୟାଲୋକରେ ଉଦ୍ଭାସିତ ହୋଇ ଉଠେ। ଅନ୍ତର୍ନିହିତ ଶକ୍ତିର ଉଦ୍ବୋଧନ ଫଳରେ ସତ୍ୟ ସ୍ୱୀୟ ପୂର୍ଣ୍ଣତାର ମହିମାରେ ଦିବ୍ୟ ଦ୍ୟୁତିରେ ପ୍ରକାଶିତ ହୁଏ। ଆଦିନାଥ ଭାଇଙ୍କର ସ୍ତ୍ରୀ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଅଭିଷିକ୍ତ ହେବା ପରେ ସମ୍ପୂର୍ଣ୍ଣ ଅନ୍ୟ ଜଗତର ଲୋକ ପାଲଟି ଯାଇଥିଲେ। ସଂସାରରେ ଥାଇ ମଧ୍ୟ କୌଣସିଥିରେ ସେ ନଥିଲେ। ଅଧିକାଂଶ ସମୟରେ ତାଙ୍କର ମନ ଅନ୍ତର୍ଜଗତରେ ମଗ୍ନ ରହୁଥିଲା। ଯେବେଠାରୁ ମୁଁ ସେ ଦୁଇ ଜଣଙ୍କୁ ଦେଖିଛି, ସେ ସମୟରୁ ଆଦିନାଥ ଭାଇଙ୍କର ସ୍ତ୍ରୀ ଯେପରି ଜଣେ ସ୍ୱତନ୍ତ୍ର ଧରଣର ମଣିଷ। ଅନ୍ୟ 10 ଜଣଙ୍କ ସାଙ୍ଗରେ ତାଙ୍କର କୌଣସି ମେଳ ନାହିଁ। ମଝିରେ ମଝିରେ ସେ ଅପ୍ରକୃତିସ୍ଥ ହୋଇପଡ଼ନ୍ତି। ଯେଉଁମାନେ ତାଙ୍କୁ ଜାଣନ୍ତି ସେମାନେ ବୁଝିପାରନ୍ତି ଯେ ଏହା ଭାବର ଆବେଶ ବ୍ୟତୀତ ଅନ୍ୟ କିଛି ନୁହେଁ। ଉଚ୍ଚ ଜ୍ଞାନ ତତ୍ତ୍ୱ କଥା ମଧ୍ୟ ତାଙ୍କ ମୁଖରୁ ଶୁଣିଛି। ଆଦିନାଥ ଭାଇ ଥିଲେ ଅତ୍ୟନ୍ତ ଗମ୍ଭୀର ପ୍ରକୃତିର ନୀରବ ଭକ୍ତ। ନିଜ କଥା କେବେ ମୁହଁ ଫିଟାଇ କହନ୍ତି ନାହିଁ। ଦୀର୍ଘ ଦିନ ମଧ୍ୟରେ କେବେ ତାଙ୍କ ମୁଖରୁ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରାପ୍ତିର ଏହି ପୂର୍ବୋକ୍ତ ଅପୂର୍ବ ଅଲୌକିକ କାହାଣୀଟି ଶୁଣି ନାହିଁ। ଅଥଚ କେତେ ଘନିଷ୍ଠ ଭାବରେ ତାଙ୍କ ସାଙ୍ଗରେ ନ ମିଶିଛି। ଶ୍ରୀ ଶ୍ରୀ ଠାକୁରଙ୍କ ଦେହରକ୍ଷାର 10 ବର୍ଷ ପରେ 1352 ସାଲରେ ଆମେ ଦୁଇଜଣ ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମୋତ୍ସବ ଉପଲକ୍ଷେ କାଲନୀ ଆଶ୍ରମକୁ ଯାଇଥାଉ।
ସେଠାରେ ପ୍ରେମାନନ୍ଦ ମହାରାଜଙ୍କର ଓ ଅନ୍ୟ କେତେଜଣ ଭକ୍ତଙ୍କ ସମ୍ମୁଖରେ ମୁଁ ତାଙ୍କୁ ପଚାରିଥିଲି, କିପରି ଶ୍ରୀ ଶ୍ରୀ ଠାକୁରଙ୍କ ସଙ୍ଗରେ ଆପଣଙ୍କର ଯୋଗାଯୋଗ ହେଲା ସେ କଥା କୁହନ୍ତୁ। ସେତେବେଳେ ଦେଖିଲି ସେ ଏବଂ ପ୍ରେମାନନ୍ଦ ମହାରାଜ ପରସ୍ପରକୁ ଚାହିଁ ମୃଦୁ ମୃଦୁ ହସିଲେ। ମୁଁ ବୁଝିପାରିଲି ଏଥିରେ କିଛି ରହସ୍ୟ ଅଛି। ତାପରେ ବାଧ୍ୟ କରିବାରୁ ସେ ଧୀରେ ଧୀରେ ସେହି ଅପୂର୍ବ କାହାଣୀଟି ବର୍ଣ୍ଣନା କଲେ। ଆମ ୱାଡ଼ି ଘରେ ପ୍ରତି ରବିବାର ଦିନ ଭାଇମାନଙ୍କର ସଂଘ ଏବଂ ଗୁରୁବାର ଦିନ ମହିଳା ସଂଘ ଅନୁଷ୍ଠିତ ହେଉଥିଲା। ଆଦିନାଥ ଭାଇ ଓ ତାଙ୍କ ସ୍ତ୍ରୀ ନିୟମିତ ଭାବରେ ସଂଘରେ ଯୋଗଦାନ କରୁଥିଲେ। ତାହା ଛଡ଼ା ସେ ଅନ୍ୟ ଯେଉଁ ଦିନ ଆମ ଘରକୁ ଆସୁଥିଲେ, ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରସଙ୍ଗରେ ସମଗ୍ର ଦିନ କଟାଇ ଦେଉଥିଲେ। ଢାକାର ରାମକୃଷ୍ଣ ମିଶନ ରୋଡ଼ରେ ଅବସ୍ଥିତ ତାଙ୍କର ଛୋଟ ଗୃହଟିର ପାର୍ଶ୍ୱ ଦେଇ କାର୍ଯ୍ୟୋପଲକ୍ଷେ ଯାତାୟାତ କରିବା ସମୟରେ ମୁଁ ପ୍ରାୟ ତାଙ୍କ ଘରକୁ ଯାଉଥିଲି। ତାଙ୍କ ଗୃହ ଭିତରକୁ ପ୍ରବେଶ କରିବା ମାତ୍ରେ ମୁଁ ଗୋଟିଏ ଅତି ପବିତ୍ର ଭାବ ଅନୁଭବ କରୁଥିଲି, ଯାହା ଏପର୍ଯ୍ୟନ୍ତ ମୋ ସ୍ମୃତିରେ ଉଜ୍ଜ୍ୱଳ ହୋଇ ରହିଛି। ଆଦିନାଥ ଭାଇ ଯେ ପର୍ଯ୍ୟନ୍ତ ଶାରୀରିକ ସକ୍ଷମ ଥିଲେ, କାଲନୀ ଆଶ୍ରମର ଯେକୌଣସି ଉତ୍ସବ ଅନୁଷ୍ଠାନ ଏବଂ ଭକ୍ତ ସମ୍ମିଳନୀରେ ନିୟମିତ ଭାବରେ ସେ ଯୋଗଦାନ କରୁଥିଲେ। ଏଗୁଡ଼ିକ ତାଙ୍କ ନିକଟରେ ତୀର୍ଥଯାତ୍ରା ସଦୃଶ ଥିଲା, କିନ୍ତୁ ସବୁ ସମୟରେ ସେ ନିଜକୁ ଗୋପନ କରି ରଖୁଥିଲେ। ନିଜର ଅନୁଭୂତି ତଥା ଉପଲବ୍ଧି ସମ୍ପର୍କରେ ସହଜରେ ପ୍ରକାଶ କରୁନଥିଲେ। ସେ ଜଣେ ଉଚ୍ଚକୋଟୀର ତକ୍ଷଣ ଶିଳ୍ପୀ ଥିଲେ। ତାଙ୍କ ଦ୍ୱାରା ନିର୍ମିତ ଗୋଟିଏ ସୁଦୃଶ୍ୟ ବ୍ରାକେଟ୍ ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପହାର ଦେଇଥିଲେ। ତାଙ୍କ ସ୍ମୃତିର ନିଦର୍ଶନ ସ୍ୱରୂପ ଆଶା କରୁଛି ଆଜି ମଧ୍ୟ ତାହା ପୁରୀର ନୀଳାଚଳ କୁଟୀରରେ ରହିଅଛି। କିନ୍ତୁ ବର୍ତ୍ତମାନ କେହି ଜାଣନ୍ତି କି ସେଠି କାହାର ତିଆରି? 1350 ସାଲରେ ଆଦିନାଥ ଭାଇଙ୍କର ସ୍ତ୍ରୀ ଇହଲୋକ ତ୍ୟାଗ କରି ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣରେ ପରମ ଆଶ୍ରୟ ଲାଭ କରିଥିଲେ। ଏହାର ପ୍ରାୟ 15 ବର୍ଷ ପରେ ଆଦିନାଥ ଭାଇ ସ୍ତ୍ରୀଙ୍କର ଅନୁଗମନ କଲେ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।